ସକାଳ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ରାଜ୍ୟର ଉପକୂଳ ଓଡ଼ିଶା ଠାରୁ ଆରମ୍ଭ କରି ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁ ଜିଲ୍ଲାର ଅନେକ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟମରୁ ପ୍ରବଳ ହୋଇଯାଇଛି। ଏଥିସହ ଆସନ୍ତା 24 ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନୂଆବର୍ଷରେ ମୋଦି ଦେଲେ କୃଷକଙ୍କୁ ଭେଟି। ନୂଆବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କୁ ଉପହାର ଦେଇଛନ୍ତି। ଆଜି କୃଷକଙ୍କୁ ପିଏମ୍ କିଷାନ ନିଧିର ତୃତୀୟ କିସ୍ତି ଦିଆଯିବାକୁ ମୋଦି ତୁମକୁରରେ ଘୋଷଣା କରିଛନ୍ତି। ମୋଦି ଏହିଠାରୁ ଡିଜିଟାଲ ଟ୍ରାନ୍ଜାକ୍ସନ୍ କରି 1200 କୋଟି ଟଙ୍କାର 6 କୋଟି କୃଷକକୁ ଖାତାରେ ପଠାଇଛନ୍ତି। ଏହି ଯୋଜନା ଆଧାରରେ କୃଷକକୁ ପ୍ରତିବର୍ଷ 6000 ଟଙ୍କା ମିଳିବ। ତେବେ ପିଏମ୍ କିଷାନ ନିଧି ଯୋଜନାରେ କୃଷକଙ୍କ ଖାତାକୁ ଆସିଥିବା ଏହା ତୃତୀୟ କିସ୍ତି। ନୂଆବର୍ଷରେ ଜନ୍ମ ନେଇଛନ୍ତି ଅଧିକା ଶିଶୁ। ନୂଆବର୍ଷରେ ସାରା ବିଶ୍ୱରେ ପ୍ରାୟ 4 ଲକ୍ଷ ପିଲା ଜନ୍ମଗ୍ରହଣ କରିଛନ୍ତି ଏବଂ ସବୁଠାରୁ ଅଧିକ 67385 ପିଲା ଭାରତରେ ଜନ୍ମ ହୋଇଛନ୍ତି। ୟୁନିସେଫ୍ ଅନୁସାରେ ନୂଆବର୍ଷରେ ସାରା ବିଶ୍ୱରେ 3,92,078 ଜଣ ପିଲା ଜନ୍ମ ହୋଇଛନ୍ତି। ଏଥିରୁ ସବୁଠାରୁ ଅଧିକ ପିଲା ଭାରତରେ ଜନ୍ମ ହୋଇଛନ୍ତି। ଭାରତ ପରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ, ଯେଉଁଠାରେ ନୂଆବର୍ଷରେ 46,299 ଜଣ ପିଲା ଜନ୍ମ ହୋଇଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ରେଳ ବିଭାଗ ଆରମ୍ଭ କଲା ଏକକ ହେଲ୍ପଲାଇନ୍ ନମ୍ବର। ରେଳଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ନିଜର ବିଭାଗ ବିଭିନ୍ନ ହେଲ୍ପଲାଇନ୍ ନମ୍ବରକୁ ବନ୍ଦ କରି କେବଳ ଗୋଟିଏ ହେଲ୍ପଲାଇନ୍ ନମ୍ବର 139 ପ୍ରଣୟନ କରିଛି। ଯାତ୍ରୀମାନେ ଯାତ୍ରା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ, କୌଣସି ସୂଚନା ପାଇବାକୁ ଚାହୁଁଥିଲେ ଏହି ନମ୍ବରରେ ଫୋନ୍ କଲେ ସହାୟତା ପହଞ୍ଚିବ। ଏହି ହେଲ୍ପଲାଇନ୍ ନମ୍ବରଟି 12 ଭାଷାରେ ଉପଲବ୍ଧ ହେବ। ଯେକୌଣସି ପ୍ରକାରର ମୋବାଇଲ୍ ଫୋନ୍ରୁ ଏହି ନମ୍ବରକୁ କଲ୍ କରିହେବ। ଯାତ୍ରୀମାନେ 139ରେ କଲ୍ କରି 1 ଟିପିଲେ ତାର ସୁରକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ପାଇଁ ଉଦ୍ଦିଷ୍ଟ କଲ୍ ସେଣ୍ଟର ସହ ଯୋଗାଯୋଗ କରିବ। ଓଡ଼ିଶାକୁ ପଞ୍ଚମ ଥର ପାଇଁ ମିଳିଲା କୃଷିକର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ପାଇଁ ଓଡ଼ିଶାକୁ ପଞ୍ଚମ ଥର ପାଇଁ କୃଷିକର୍ମଣ ପୁରସ୍କାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଅନୁଜ ସାହୁଙ୍କ କୃଷିକର୍ମଣ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଶ୍ରୀ ସାହୁ ପୁରସ୍କାର ସ୍ୱରୂପ 1 କୋଟି ଟଙ୍କା ପୁରସ୍କାର ଗ୍ରହଣ କରିଛନ୍ତି। କର୍ଣ୍ଣାଟକର ଟୁମକର୍ଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଓଡ଼ିଶାକୁ ଏହି ଜାତୀୟ ପୁରସ୍କାର ମିଳିଛି। 33ତମ ସ୍ୱାଧୀନତା ସଂଗ୍ରାମୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଥା, କାର୍ଯ୍ୟ, ଚିନ୍ତାରେ ହିଂସା ତ୍ୟାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଜଣାଇଛନ୍ତି। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ 33ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିଂସା ମହାତ୍ମା ଗାନ୍ଧୀଙ୍କର ବିଶ୍ୱକୁ ଶ୍ରେଷ୍ଠ ଦାନ। ଅହିଂସା ମାଧ୍ୟମରେ ହିଁ ବିଶ୍ୱର ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ମତ ଦେଇ ଅହିଂସାକୁ ଜୀବନର ମୂଳମନ୍ତ୍ର କରିବା ପାଇଁ ଆହ୍ୱାନ କରିଛନ୍ତି। ପରିବର୍ତ୍ତନ ହେବ କମିଶନରେଟ୍ ପୁଲିସର ମୁଖ୍ୟାଳୟର ନାମ। କମିଶନରେଟ୍ ପୁଲିସ ମୁଖ୍ୟାଳୟ ଏବେ ପୁଲିସ ସେବା ଭବନ ନାମରେ ନାମିତ ହେବ। କମିଶନରେଟ୍ ପୁଲିସକୁ 12 ବର୍ଷ ପୂର୍ତ୍ତି ଅବସରରେ ଏହି ଘୋଷଣା କରାଯାଇଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରତିଷ୍ଠା ଦିବସରେ ଏହି ଘୋଷଣା କରିଛନ୍ତି। ଝିଅଙ୍କୁ କମେଣ୍ଟ ମାରିଲେ ପୁଲିସ ପଠାଇବ ନାଲି କାର୍ଡ଼। ଏଣିକି ମହିଳାଙ୍କୁ କମେଣ୍ଟ କିମ୍ବା ହଇରାଣ ହରକତ କଲେ ଆଉ ନିସ୍ତାର ପାଇବେନି ରୋଡ୍ ରୋମିଓ। ଅଭିଯୋଗରେ ସତ୍ୟତା ଥିଲେ ଉକ୍ତ ଯୁବକକୁ ବର୍ଷେ ପାଇଁ ତଡ଼ିପାର କରାଯିବ। ଆଜି କମିଶନରେଟ୍ ପୁଲିସ 12ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷା ଅଧିକ ଗୁରୁତ୍ୱ ଦେଇ ଏଭଳି କଠୋର ନିଷ୍ପତ୍ତି ଶୁଣାଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଅଯୋଧ୍ୟା ବିବାଦ, ସ୍ୱତନ୍ତ୍ର ଡେସ୍କ ଗଠନ କଲା ଗୃହ ମନ୍ତ୍ରଣାଳୟ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟକୁ ଆସିଥିବା ନିଷ୍ପତ୍ତିକୁ 2 ମାସ ପରେ କେନ୍ଦ୍ର ସରକାର ଏହି ସମ୍ବନ୍ଧରୁ ସବୁ ମାମଲାକୁ ଦେଖିବା ପାଇଁ ଏକ ଭିନ୍ନ ଡେସ୍କ ଗଠନ କରିଛନ୍ତି। ଏହାର ଅଧ୍ୟକ୍ଷତା ଅତିରିକ୍ତ ସେକ୍ରେଟାରୀ ସ୍ତରର ଅଧିକାରୀ କରିବେ। ଗୃହ ମନ୍ତ୍ରଣାଳୟ ଗୁରୁବାର ଦିନ କହିଛି ଯେ ଅଯୋଧ୍ୟା ମାମଲା ଏବଂ କୋର୍ଟଙ୍କ ନିଷ୍ପତ୍ତି ସହ ଜଡ଼ିତ ମାମଲାକୁ 3 ଅଧିକାରୀ ଦେଖିବେ। ଏହି ଟିମ୍ର ନେତୃତ୍ୱ ଅତିରିକ୍ତ ସେକ୍ରେଟାରୀ ଜ୍ଞାନେଶ କୁମାର କରିବେ। ସମ୍ବାଦ ସ୍କୁଲରେ ନୂଆ ପାଠ୍ୟକ୍ରମ। ପ୍ରଭାବଶାଳୀ ହେଉଥିବା ଡିଜିଟାଲ ମିଡ଼ିଆ ପାଇଁ ଆବଶ୍ୟକ ବିଷୟ କେମିତି ବାଛିବେ ଓ ତାହାକୁ ପ୍ରସ୍ତୁତ ତଥା ମାର୍କେଟିଂ କିପରି କରିବେ ସେ ସମ୍ପର୍କରେ ଏକ ନୂଆ 3 ମାସିଆ ସଂକ୍ଷିପ୍ତ ପାଠ୍ୟକ୍ରମର ଆୟୋଜନ କରୁଛନ୍ତି ସମ୍ବାଦ ସ୍କୁଲ ଅଫ୍ ମିଡ଼ିଆ ଆଣ୍ଡ କଲଚର ବା ସୋମାକ। ଜାନୁଆରୀ 14 ତାରିଖରେ ଏହି ପାଠ୍ୟକ୍ରମ ଆରମ୍ଭ କରିବାକୁ ଲକ୍ଷ୍ୟ କରାଯାଇଛି। ଏହି ପାଠ୍ୟକ୍ରମରେ ଜଣେ ଶିକ୍ଷୟତ୍ରୀ ଡିଜିଟାଲ ମିଡ଼ିଆ ପାଇଁ ଆବଶ୍ୟକ ସ୍କ୍ରିପ୍ଟ, ଅଡ଼ିଓ, ଭିଡ଼ିଓ, କଣ୍ଟେଣ୍ଟ ପ୍ରସ୍ତୁତିଠାରୁ ଆରମ୍ଭ କରି ତାହାକୁ କିପରି ଅନଲାଇନ୍ରେ ବିକ୍ରି କରି ଅର୍ଥ ଉପାର୍ଜନ କରିପାରିବେ ସେ ବିଷୟରେ ଧ୍ୟାନ ଦିଆଯାଇଛି।